ଏଇଟା ଦେଖିପାରୁଥିବ ଟିକାଲିଟା ଚାଲ ଦେଖମା କାଣା କାଣା ଅଛି ଭିଡ଼ିଓରେ ବନି କରିଥ ଦେଖ ପୁରା ବହୁତ ଭଲ ଭଲ ଜିନିଷ ମାନେ ତମକୁ ଦେଖାମି ଦେଖାଉଙ୍ଗା ସାମାନ ପତ୍ର କିଣିବ କାଣା କାଣା ବୋଲେ ପୁରା ପଡ଼ା ଅଛି ଭିଡ଼ିଓରେ ଲାଇକ୍ କରିଥ ଆଉ ଆଗକେ ଦେଖ ଯେ କେନ୍ତା କେନ୍ତା ଜିନିଷ ଅଛି ମୁଁ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ଆଲମା କେନ ସିନ୍ ହେ।
लगे लाइक सब्सक्राइब करो। କେନ୍ତା ଲାଗୁଛି ଗାଧି ସେଠି ମୁଇଁ ବି ଅଛେ ମୁଁ ଦେଖ ତ ଭାଇ ସେଇଟା ଦେଖିପାରୁଥିବ ଆମେ ଏଇଟା ଗାଧି ଗାଧି କରି ରେଡ଼ି ମୁଁ ବି ଇଆଡ଼େ ଯାଉଛୁ ଆମେ ଚାଲ ଚାଲ ଶିବ ମନ୍ଦିର ଶିବ ଭଗବାନ ତ୍ରିଲିଙ୍ଗ ଦେଖା ନେମା ଦେଖିପାରୁଥିବ ଆଉ ଆଗ୍କେ କାଣା କାଣା ଅଛେ ଦେଖମା ଚାଲ ଭିଡ଼ିଓରେ ବନେଇକରି ଥାଉ ଆମେ ଦେଖାମି ଯେତେ ଜିନିଷ ଅଛେ ଦେଖ ପୂଜା ପାଠ କରବାରଟା ଖାନା ଦେଇ ଦେବୁ ଦେଖ ଏଇଟା ବୁଚା ବୁଚି କରବାର ଜାଗା ବୈରଙ୍ଗ ବାଲି ଅଛନ୍ ଚାଲ ଦେଖାମି ହଁ ହେଇଗଲାନ ବଢ଼ିଆ ଜାଗା ଅଛି ବାକି ବୁଲି ହେବ ଖୁସି ଲାଗିଛି କ୍ୱାଲିଟି ବାକି ବନାଇଛି जगह कुछ लाइज अच्छा हमको सिखा रिया है पूरा जगह होना देखो पूरा ଟାଇମ୍ ନେଇକି ଆସିବ ବୋଲି ଏଇଟା ସବୁ କିଛି ଦେଖିପାରିବ ତୁମେ ଭିଡ଼ିଓକେ ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର ଭଲ ଲାଗୁଛି ବୋଲେ କମେଣ୍ଟ କର ତୁମେ ଭଲ ଲାଗିଲା ଏଇ ଭିଡ଼ିଓ ତ ଆଗକେ ଯିବା ଦେଖିବା ସବୁ କିଛି ଚାଲ ଭିଡ଼ିଓରେ ବନେଇକି ଦେଖିବି ଗୋଟେ ଗୋଟେ ଜାଗା ଯେଉଁ ଜାଣିଛି।
दिया है बोले पूरा हमको अच्छी जो कितने दिन शुरू है कितने दिन से क्या हो चुका हमरों टा हो चुका पढ़े ही जा रहा है कुछ भी सही ना क्या जानू चाहे तो नो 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 आपको तो नोट था मैं बता उठा कर वाला किया यार भी माय मोची तो उसके जुआ थे देखो इधर हमें जो जो इधर रोड लगे इधर इधर पोस्टर जो जो हमने घर के जो भी यार जगह आज लोग फिर ब्लॉग बना आज जब ब्लॉग लोग फिर जुड़ी करेगा प्लीज सब्सक्राइब करो ना बिचू ना लाइक Yo!